କିଛି ଦିନ ପରେ ପୁଣି କଟକ ସଦର ଅଞ୍ଚଳରେ ନକଲି ଗୁଟ୍କା କାରଖାନା ଠାବ କରିଛି। ଆଉ ପୂର୍ବରୁ ଯେଉଁ କେହି ଚାହା ମଧ୍ୟ ଠାବ କରିଥିଲା ସଦର ଥାନା ପୋଲିସ। ମୁଁ ସେଇ ଗୋଦାମରେ ରହିଛି, ଯେଉଁ ଶାସଳ ଅଞ୍ଚଳ ରହିଛି, ସଦର ଥାନା ଅଞ୍ଚଳ ଶାସଳ ଗ୍ରାମ। ସେଇଠାରେ ଅପମିଶ୍ରିତ ବା ଡୁପ୍ଲିକେଟ୍ ଜର୍ଦ୍ଦା କାରଖାନା, ଇଏ ହେଉଛି ସେଇ ଜର୍ଦ୍ଦା କାରଖାନା ଯେଉଁଠି ଅପମିଶ୍ରିତ ଡୁପ୍ଲିକେଟ୍ ଜର୍ଦ୍ଦା ପ୍ରସ୍ତୁତ କରାଯାଉଥିଲା। ନିଶ୍ଚିତ ଭାବରେ ଇଏ ହେଉଛି ତା ଚିତ୍ର। ଦେଖନ୍ତୁ ବିଭିନ୍ନ ପ୍ରକାର ଜର୍ଦ୍ଦା ଯେଉଁ ବ୍ରାଣ୍ଡରେ ପ୍ରସ୍ତୁତ କରାଯାଉଥିଲା, ଏଥିରେ ଯେଉଁ କୁହାଯାଉଛି ଜର୍ଦ୍ଦାରେ କୌଣସି ପ୍ରକାର ସେ ଜର୍ଦ୍ଦା ଓରିଜିନାଲ ନଥିଲା, ସବୁ କାଠ ଗୁଣ୍ଡ ବା ପତ୍ରରେ ପ୍ରସ୍ତୁତ କରାଯାଉଥିଲା। ଏବଂ ସେଥିରେ କିଛି କେମିକାଲ ବ୍ୟବହାର କରୁଥିଲା ଯାହା ବିଷାକ୍ତ ମଧ୍ୟ କୁହାଯାଉଛି। ଏବଂ ସେ କେମିକାଲ ଦ୍ୱାରା କିଛି ସ୍ମେଲ୍ କରା ସ୍ମେଲ୍ ଯେଉଁଭଳି ଜର୍ଦ୍ଦା ବାସ୍ନା କରାଯାଏ ସେଭଳି ସେ କେମିକାଲକୁ ବ୍ୟବହାର କରିକି ସେଗୁଡ଼ିକ କରାଯାଉଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ ଇଏ ହେଉଛି ତା'ର ପ୍ୟାକେଟ କରାଯାଇଛି। ଏବଂ କହିପାରିବା ସଦର ଥାନା ପୋଲିସ ଖବର ପାଇଥିଲା ଏବଂ ସିଧାସଳଖ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣଙ୍କୁ ଅଟକ ମଧ୍ୟ ରଖି ଯେ ଗୋଦାମର ମାଲିକ ଅଛନ୍ତି, ଇଏ ହେଉଛି ସେଇ ଜର୍ଦ୍ଦା। ଦେଖନ୍ତୁ ଇଏ ହେଉଛି ସେଇ ଜର୍ଦ୍ଦା ଯେଉଁଥିରେ କାଠ ଗୁଣ୍ଡ ଏବଂ ପତ୍ର ବ୍ୟବହାର କରାଯାଉଛି, କୌଣସି ଜର୍ଦ୍ଦାର ବ୍ୟବହାର କରାଯାଉନି, କାଠ ଗୁଣ୍ଡ ଏବଂ ସେଥିରେ ବ୍ୟବହାର କରାଯାଇ ଏଗୁଡ଼ିକ ପ୍ରସ୍ତୁତ କରାଯାଉଛି। ତା ସହିତ କିଛି କେମିକାଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେଉଁଥିରେ ବାସ୍ନା କରିବା ପାଇଁ ଜର୍ଦ୍ଦାର ସ୍ମେଲ୍ ଆସିବା ପାଇଁ ଏଗୁଡ଼ିକ କେମିକାଲ ବ୍ୟବହାର କରୁଥିଲା। ଇଏ ହେଉଛି ସେଇ କେମିକାଲ ବୋତଲ ଯେଉଁଥିରେ ସେ କାଠ ଗୁଣ୍ଡ ବା ପତ୍ରରେ ବ୍ୟବହାର କରାଯାଉଥିଲା, କେମିକାଲ ଗୁଡ଼ିକ ଯେଉଁଥିରେ ସେ ଯେଉଁ ଜର୍ଦ୍ଦା ଭଳି ଜଣାପଡ଼ିବ, ଲୋକମାନେ ଜାଣିପାରିବେନି, ସାଧାରଣ ଲୋକଟି ଯଦି ଜାଣିବ ଜର୍ଦ୍ଦା ଭଳି ସ୍ମେଲ୍ ହେବ। ନିଶ୍ଚିତ ଭାବରେ ଇଏ ହେଉଛି ସେ କେମିକାଲ। ଦେଖନ୍ତୁ ଇଏ ଶାସଳ ଅଞ୍ଚଳରେ ତିନିଟି ଗୋଦାମ ରହିଛି, ଇଏ ହେଉଛି ଗୋଟିଏ ଗୋଦାମ ଯେଉଁଠି ପ୍ୟାକିଂ କରାଯାଏ ଏବଂ ବିଭିନ୍ନ ବ୍ରାଣ୍ଡର ପ୍ରସ୍ତୁତ କରାଯାଉଛି। ବଡ଼ କଥା ହେଉଛି ପୋଲିସ ସାମାନ୍ୟ ବିଳମ୍ବ କରୁଛି, କୋଉଟନା ପ୍ରକାର ବିଳମ୍ବ କରୁ ତାପରେ ଚଢ଼ାଉ ପାଇଲା ପରେ, କିନ୍ତୁ ପୋଲିସ ଆଗରୁ କ'ଣ ପାଇଁ ଚଢ଼ାଉ କରୁନି ଏନେଇ ମଧ୍ୟ ସାଧାରଣ ପ୍ରଶ୍ନ ଉଠିଛି। କିନ୍ତୁ ବଡ଼ କଥା ବିଳମ୍ବ ହେଲେ ମଧ୍ୟ ପୋଲିସକୁ ସଫଳତା ମିଳିଛି। ଆକ୍ଚୁଆଲି ଏଇ ଜାଗାରେ ଏଇଭଳିଆ ନକଲି ଗୁଣ୍ଡି ଏବଂ ଜର୍ଦ୍ଦା ଚାଲୁଛି ଏବଂ ଅନ୍ୟ ବ୍ରାଣ୍ଡ ନେଇ ଚାଲିଛି ଯାହାର କିଛି ମଧ୍ୟ କୌଣସି ଡକ୍ୟୁମେଣ୍ଟ ନାହିଁ। ସେ ତ ଯାହା ଆପଣମାନଙ୍କୁ ମୁଁ ଦେଖେଇଲି ତାର କୌଣସି ସ୍ମେଲ୍ ହିଁ ନାହିଁ, ଗୁଣ୍ଡିର ବା ଜର୍ଦ୍ଦାର ପୁରା ତଣ୍ଡ ଭଳିଆ ଦିଶୁଛି, ନକଲି ପୁରା ହିଁ ଅଛି। କେତେ ପରିମାଣର ସିଜ୍ କଲେ, କେତେ ଜଣ ଅଟକ ରଖିଛି? ଏବେ ଏଇ ଯେଉଁ ଦୁଇଟା ଗୋଦାମ ଆମେ ଖୋଲିଛୁ ଏବେ ସୁଦ୍ଧା 5-6 କ୍ୱିଣ୍ଟାଲ ପାଖାପାଖି ହେଇଯିବ, ସେଗୁଡ଼ିକ ଜବତ କରାହେଇଛି। ଆହୁରି ଆଗରେ ମଧ୍ୟ ଦୁଇଟା ଅଛି ସପ୍ଲାଇ କରୁଥିଲେ, ଯେହେତୁ କଟକରେ ଏଇ ଜାଗାରେ ହେଉଥିଲା, କଟକ ଜିଲ୍ଲା ବାହାରକୁ ମଧ୍ୟ ସପ୍ଲାଇ କରୁଥିଲା, ସେ ଉପରେ ନିଶ୍ଚିତ ଯାହା ଆମେ ପ୍ରାଥମିକ ବୁଝିବାରୁ ଜାଣିପାରୁଛୁ ଯେ ସେ ଲୋକ କହୁଥିଲା ସେ ଏଇଟାକୁ ଭଦ୍ରକ ଏବଂ ଜଗତସିଂହପୁର ଏବଂ ତା ସହିତ ଲୋକାଲ ହାଟମାନଙ୍କରେ ମଧ୍ୟ ଏଗୁଡ଼ିକୁ ସେ ବିକେ। ଜଣେ ସମ୍ପୃକ୍ତ ଆଉ କିଏ ଅଛନ୍ତି ସମ୍ପୃକ୍ତ? ହଁ, ସେଇଟା ଟିକେ ଆଉ ଟିକେ ଜିନିଷ ଜଣା ହେବ, ଆମେ ତା ସକାଳୁ ସକାଳୁ କରିଛୁ, ନିଶ୍ଚିତ ଆଉ ତା ଦେହରେ କିଏ ଥିବେ ଜଣାପଡ଼ିବ। କେବଳ ପତ୍ର ଆଉ ସେ ଯେଉଁ କେମିକାଲ ବ୍ୟବହାର କରିଥିଲା ଦେହ ପ୍ରତି କେତେ କ୍ଷତିକାରକ? ବହୁତ କ୍ଷତିକାରକ, ଯେଉଁ କେମିକାଲ ନାଁ ଲେଖା ହେଉଛି ଫିନାଇଲ ଏବଂ ମିଥାଇଲ ଯେଉଁଗୁଡ଼ାକି ଘର ୟୁଜ୍ରେ ଏଗୁଡ଼ିକ ସିଏ ବି ନିଜେ ଜାଣିନି କ'ଣ, ସେ କାଲକାଟରୁ ଏଗୁଡ଼ିକୁ ସେ ଇମ୍ପୋର୍ଟ କରେ ସବୁ ମଗାଏ। ଏ ପାଖାପାଖି 2007ରୁ ତାର ଏଗୁଡ଼ା ଚାଲୁଛି। ପୋଲିସ ଟିକେ ବିଳମ୍ବରେ ଖବର ପାଉଛି ବୋଲି ଆମେ କହିପାରିବେ? ହଁ, ଆକ୍ଚୁଆଲି ଏଇ ଜିନିଷ ଗୋଟେ ଗୋଟେ ଷ୍ଟାର୍ଟ ହେଇଗଲାବେଳେ ଲୋକ ଆୱାର ହେଉଛନ୍ତି ଏବଂ କନସିୟସ୍ ହେଉଛନ୍ତି, ସେମାନଙ୍କୁ ଇନଫରମେସନ୍ ଯେଉଁଟା ଦିଅନ୍ତୁ ଆମେ ସେଗୁଡ଼ାକୁ ମଧ୍ୟ ୱାର୍କଆଉଟ୍ କରି 2-3 ଦିନ ଭିତରେ ମଧ୍ୟ ଆମେ ସେଇଟା କରୁଛୁ। ନିଶ୍ଚିତ ଭାବରେ ପୋଲିସ ତତ୍ପର ଦେଖାଇଛି, ବିଳମ୍ବ ହେଲେ ମଧ୍ୟ କହିପାରିବା ପୋଲିସ ଧରିବା ସଫଳ ହୋଇଛି ଏବଂ ପାଖାପାଖି 5 କ୍ୱିଣ୍ଟାଲରୁ ଅଧିକ ଯେଉଁ କଞ୍ଚାମାଲ ରହିଛି, ଯେଉଁ ଜର୍ଦ୍ଦା ରହିଛି ଅପମିଶ୍ର ବା ଡୁପ୍ଲିକେଟ୍ ଜର୍ଦ୍ଦା ଗୁଡ଼ିକୁ ପୋଲିସ ଏବଂ ଜଣଙ୍କୁ ଅଟକି ପଚରାଉଚରା କରୁଛି। ଆଉ କୌଣସି କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁଆଡ଼େ ଗୋଟେ ସପ୍ଲାଏ ହେଉଥିଲା, ଏସବୁକୁ ନେଇକି ତଦନ୍ତ ଆରମ୍ଭ କରିଛି କଟକ କମିଶନର ପୋଲିସ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।